ଘରେ ଆମର ଗୋଟିଏ ବୋଲି ବହୁଛି। ବର୍ତ୍ତମାନ ମୋ ସ୍ତ୍ରୀ, ମୋ ଭାଇର ସ୍ତ୍ରୀ, ମୋ ଭଉଣୀ ତାକୁ ଟୋଟାଲି ରୋଷେଇ କରେଇ ଦେଉନାହାନ୍ତି। ତାକୁ ବର୍ତ୍ତମାନ ରେଷ୍ଟ ଦେଇଛନ୍ତି, ତୁ ମା ବସ, ଆମେ ଏବେ କରନା, କିଛି ଦିନ ଯାଉ, ତାପରେ ତୁ କରିବୁ। କାରଣ ଘରେ ଆମର ଗୋଟିଏ ବୋଲି ବହୁଛି, ମାନେ ମୋ ଭଉଣୀର ଝିଅଟିଏ, ମୋ ଭାଇର ଝିଅଟିଏ, ମୋର ଗୋଟିଏ ପୁଅ, ତେଣୁକରି ସେ ନ୍ୟାଚୁରାଲି ଗଲା, ତାକୁ କେହି କରେଇ ଦେବେ ନାହିଁ। ଏଇଟା ତେଣୁ କରିବ, ଆଉ ସେ ବି କହୁଥିଲା ଆଜି ମୁଁ ରୋଷେଇ କରିବି, କହି ବିଛାଣା ହେଡ଼ୁ ଦେଉଛି, ମାମା ତୁମେ ଛାଡ଼, ମୁଁ ନା ନା ତୁ ଥା କରିବୁ, ତ ବ୍ୟସ୍ତ କାହିଁ ହେଉଛୁ। ନ୍ୟାଚୁରାଲି ଗୋଟାଏ ପୁଅ ବୋହୁ ନାଚ ଗେଲା ହେବ ନିଶ୍ଚିତ, ତେଣୁକରି ତା'ର ମଧ୍ୟ ସେମିତି ସ୍ନେହ ଶ୍ରଦ୍ଧା ଅଛି ଆମ ପ୍ରତି। ସେତିକି ନଥିଲା ଆମେ ତାକୁ ସେତିକି ଗେଲା ବି କରନ୍ତୁନି। ତେଣୁ ଦୁଇ ଜଣଙ୍କ ଆମର ଯେମିତି ସ୍ନେହ ଶ୍ରଦ୍ଧା ତା ପ୍ରତି ରହିଛି, ତା'ର ମଧ୍ୟ ଭଲ ପାଇବା ଆମ ସାଙ୍ଗେ ରହିଛି, ତେଣୁ ଠିକ୍ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଛି। ତାଙ୍କୁ ମୁଁ ମେନଲି କହିଛି, ତୁ ଯେଉଁ ଲେକ୍ଚରସିପ୍ କରୁଛୁ ସେଥିରେ କେମିତି ନା କରୁ ଚେଷ୍ଟା କର, ଏବଂ ଯେଉଁ ୟୁଟ୍ୟୁବ୍ କରୁଛୁ ମୀ ପୁଚ୍ ପୁଚ୍ ଯାହା ଲାଗି ତୁ ଆଜି ଫେମସ୍ ହେଇଛୁ, ତାକୁ କେତେବେଳେ ବନ୍ଦ କରିବୁନି, ତାକୁ କରିବୁ। ଆଉଟସାଇଡ଼୍ ଆକ୍ଟିଂ, ମୁଁ ଟିକିଏ ଆମ ଘରେ ବୋଉ ଅଛି 83 ବର୍ଷର ବୟସ୍କ ସମସ୍ତେ ସେଇଟାକୁ ଇଏ କରିବେନି। ୟୁଟ୍ୟୁବ୍ ତୁ ଯେତେ ପାରୁଛୁ କର, ମୁଁ ସପୋର୍ଟ କରିବି, ଏବଂ ଯେଉଁ ଚାକିରି କରୁଛୁ ଲେକ୍ଚରସିପ୍ କରୁଛୁ ତାକୁ କେମିତି ଭଲ, ଆହୁରି ଭଲ, ଆହୁରି ଭଲ କରିବାକୁ ଚେଷ୍ଟା କରିବୁ, ତା ପାଇଁ ନା। କାରଣ ମୁଁ ଭାରି ପାଠକୁ ଭଲ ପାଏ, ମୋର ଏଇଟା ହେଉଛି ମୁଖ୍ୟ କାମ, ଯିଏ ଭଲ ପାଠ ପଢ଼ିଲା ମୁଁ ତାକୁ ଭଲ ପାଏ। ଆଉ ସିଏ ତ ଭଲ ଷ୍ଟୁଡେଣ୍ଟ, ଲେକ୍ଚରସିପ୍ କରୁଛି, ସେ କେମିତି PhD କରିବ, କେମିତି ଆହୁରି ଉପରକୁ ଯିବ, ତା କଲେ ମୋତେ ଭାରି ଖୁସି। ନା ମୁଁ ମୋର ଆଜି ପର୍ଯ୍ୟନ୍ତ ମୋ ଗୋଡ଼ କେହି ଚିପନ୍ତିନି, ମୁଁ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ କାହାକୁ ଚିପେଇ ଦିଏନି, ମୋତେ ଭାରି କୁତୁକୁତୁ ନାଗେ, ତେଣୁ ମୋ ଗୋଡ଼ରେ କେହି ହାତ ମାରନ୍ତିନି, କି ମୋ ବୋହୁକୁ କେବେ ବି କହିବିନି ମୋ ଗୋଡ଼ ଚିପିବି।